ଆପଣ ଶାଢ଼ୀ କିଣିବାକୁ ଚାହୁଁଛନ୍ତି କି ଓ କମ୍ ଦାମ୍ରେ ଶାଢ଼ୀ କିଣିବାକୁ ଚାହୁଁଛନ୍ତି କି? ସୋଫି କାର୍ଡରେ ଏବେ ନୂଆ ଡିଜାଇନ୍ର ମଲାଇ କଟନ୍ ଶାଢ଼ୀ ଆସିଯାଇଛି। ଏହା ବହୁତ ସଫ୍ଟ ଏବଂ ଦେଖିବାକୁ ସୁନ୍ଦର ମଧ୍ୟ। ଏକ ନଟିଆ, ଆଜି ତମ ମାନଙ୍କୁ ମୁଁ କେମିତି ହରାଉଛି? ହଁ, କ୍ରିକେଟରେ ତମେ ମାନେ ଆମ ଟିମକୁ ସେଦିନ ହରେଇଥିଲ ନା, ଆଜି ହିସାବ ପୁରା ବରାବର କରିଦେବି, ବାଟି ମାରିକି ଫଟେଇ ଦେବି। ହଁ ହଁ ନୀଳ ଭାଇ, ତୁ ଠିକରେ ଲକ୍ଷ୍ୟ କରିକି ମାରେ। ଠାକୁରାଣୀଙ୍କର ଗାଁ ବୁଲା ହବ, ଆମେ ବି ଯାଇକି ଦେଖିବା ଆଉ ଭୋଗ ବି ଖାଇବା। ସେଥିରେ କିଏ ଯିବ ମ? ଆରେ ଗାଁରେ ତ ବୁଲିବେ, ଆଉ କଣଟା ନୂଆ ଦେଖିବାକୁ ମିଳିବ? ଭଲ କହୁଛୁ, ଇଂରାଜୀ ନୂଆ ବର୍ଷ ଆସିଲେ ସକାଳୁ ସକାଳୁ ସମସ୍ତେ ବାହାରିକି ଚାରିଆଡେ ବୁଲିବାକୁ ପଳାଉଛ, ଭୋଜି କରୁଛ, କିନ୍ତୁ ଆମ ପରମ୍ପରା ଆମ ସଂସ୍କୃତି ଭୁଲି ଯାଉଛ। ପୁଣା ସଂକ୍ରାନ୍ତି ହଉଛି ଆମ ଓଡିଆ ମାନଙ୍କର ନବବର୍ଷ। ହଉ ହଉ, ଚାଲ ସମସ୍ତେ, ଆଉ ଏତେ ପ୍ରବଚନ ଦେନି, ମୁଁ ବୁଝିଗଲି ହେଲା। ହ୍ୟାଲୋ ଧନ, ଆଏ ତମ ଗାଁରେ କ'ଣ ପୂଜା ଆରମ୍ଭ ହେଲାଣି? ଆମର ପୁରା ଏଇଠି ଆରମ୍ଭ ହବ। ଆ ତମେ ଥିଲ ନା, ଆ ତମକୁ ମୁଁ ନିଜ ହାତରେ ପଣା ପିଆ ଦେଇଥାନ୍ତି। ମୁଁ କ'ଣ କରିବି ଯେ ଗେଲୁ, ମୋ ବୋଉ ପରା ମୋତେ କବାଟ କିଳିକି ରଖିଛି। ଏମିତି କଥା? ଆଏ ଶାଶୁମା ତମକୁ କବାଟ ବନ୍ଦ କରି ରଖିଛନ୍ତି, ମୁଁ ଏବେ ଯାଉଛି, ଆଏ କବାଟ ଭାଙ୍ଗିକି ତମକୁ ଏଇଠିକି ନେଇ ଆସିବି ହେଲା। ନାଇଁ ଗେଲୁ, ଆସୁନି ଆସୁନି, ମୋ ବୋଉ ଜାଣିଲେ ତମକୁ ପୁରା ଅଦା ପରିକା ଛେଚି ଦବ। ପଣା ପିଲାଙ୍କ ପାଇଁ ନୁହଁ, ଆରେ ତୁ ଯା ମଡର୍ନ ଠୁ ପଣା ପିଇ ଦବ, ବୁଝିଲୁ? ଆରେ ଏଇଟା ଭାଙ୍ଗ ମିଶା ପଣା ପରା, ସୋଫି କାର୍ଡରେ ଏବେ ନୂଆ ଡିଜାଇନ୍ର ମଲାଇ କଟନ୍ ଶାଢ଼ୀ ଆସିଯାଇଛି।
ଏହା ବହୁତ ସଫ୍ଟ ଏବଂ ଦେଖିବାକୁ ସୁନ୍ଦର ମଧ୍ୟ। ଏହି ଶାଢ଼ୀକୁ ଆପଣମାନେ ବହୁତ କମ୍ ମୂଲ୍ୟରେ sophiecard.com କିଣିପାରିବେ। ଏଥିରେ ଫ୍ରି ସପିଂ ଆଉ ଇଜି ରିଟର୍ଣ୍ଣ ସୁବିଧା ମଧ୍ୟ ରହିଛି। ତା ସହିତ 20% ରିହାତି ମୂଲ୍ୟରେ ପାଇପାରିବେ। ମଲାଇ କଟନ୍ ଶାଢ଼ୀ ପିନ୍ଧିବା ପାଇଁ ଏବେ ହିଁ sophiecard.com ଆପ୍ ଓ ୱେବ୍ କୁ ଭିଜିଟ୍ କରନ୍ତୁ ଏବଂ ସୁନ୍ଦର ସୁନ୍ଦର ଶାଢ଼ୀ ଚଏସ୍ କରି ନିଅନ୍ତୁ ଆଉ ସପିଂର ମଜା ଉଠାନ୍ତୁ। ଓ ସାବିରାଣୀ, ଗୋଟେ ପାଣି ବାଲ୍ଟିରେ ନେଇକି ଆସିଲ, ମୁଁ ଗୁହାଳ ଧୋଇବି। ହଁ ହଁ, ନଉଚି ନଉଚି। ଆରେ ଡାଙ୍ଗ, ଆସେ ଆସେ, ଆମେ କାମରେ ଲାଗିଯିବା। ଏଳେ ଭାଇ, ସବୁ ତକ ଢାଳି ଦେ। ଶୁଣୁ, ଏହାକୁ ନେଇକି ଖଟ ତଳେ ରଖିଦେ, ଚାଲ ଚାଲ ଶୀଘ୍ର ପଳେଇବା। ଆରେ ଡାଙ୍ଗ, ଏବେ ଭଲ ମଜା ହବ, ଚାଲ ଚାଲ ନଟିଆକୁ ଡାକିକି ଆଣିବା, ଭାଙ୍ଗ ମିଶା ପଣା ତାକୁ ପିଏଇ ଦବା। ଦିଟାଙ୍କୁ କିଛି ବି ଅଣ୍ଟିବନି, ପଣା ହାଣ୍ଡିଟାକୁ ବି ଅଇଁଠା କରିକି ପଳେଇଲେ। କୁଆଡେ ଗଲା ମୋ ଝାଡୁ, ଦଉଚି ଏମାନଙ୍କୁ। ହଁ, ଏ ପିଲା ଦିଟା କଣ ହଉଛନ୍ତି କେଜାଣି, ପଣା ବେଲାଟାକୁ ଖଟ ତଳେ ଲୁଚେଇକି ପଳେଇଛନ୍ତି। ମୁଁ ଯାଏ, ୟାକୁ ବି ଏଇଥରେ ମିଶେଇ ଦିଏ। ହଁ, ପଣାକୁ ଦେଖିକି ମତେ ଭାରି ସୋସଲ ମା। ଆଉ ଗିଲାସେ ପିଇ ଦିଏ। ପେଟ ପୁରା ଥଣ୍ଡା ଲୋ, ଯାଏ ପାଣି ବାଲ୍ଟିଟେ ନେଇକି ଆସେ। ପୁଣି କାହିଁକି ପାଣି ବାଲ୍ଟିଟା ଆଣିଲ, ଆଉ ମୋର ଦରକାର ନାହିଁ। ଯଦି ଆଣିଛ ତାହେଲେ କୁଣ୍ଡରେ ଢାଳି ଦିଅ। ଆଉ ଆରେ ସାବିରାଣୀ, କଣ ପାଗଳ ହେଇଗଲାଣି କି, ପାଣି କୁଣ୍ଡରେ ନ ଢାଳି ମୋ ଉପରେ କଣ ଢାଳୁଛ? ଏ ଦର ବୁଢା, କିଏ ବା ତୋ ସାବି, ମୁଁ ହେଲି ଚମ୍ପାବତୀ। ହଁ, ଚମେଲି ଚମ୍ପାବତୀ। କଣ କହିଲ ଦର ବୁଢା? ଆରେ ସାବିରାଣୀ, ମୁଁ ପୁରା ତମ ସ୍ୱାମୀ। କଣ କହିଲୁ ରେ ଦର ବୁଢା, ତୁ ମୋ ସ୍ୱାମୀ? ଆଲୋ ଆଲୋ, ମୁଁ ତ ଏଯାଏ ବାହା ହେଇନି, ତୁ କୋଉଠୁ ମୋ ସ୍ୱାମୀ ହେଲୁ ବା? ଆସେ ତଳକୁ ବୁଢା, କହିଲା କଣ ନା ମୁଁ ତ ସ୍ୱାମୀ। ଇଏ କଣ ହେଲା ମୋ ସାବିରାଣୀକୁ? ଯାଏ ଯାଏ ଜଟିଆକୁ ଟିକେ ଫୋନ କରେ। ଆରେ ଜଟିଆ, ଏ ଜଟିଆ, ଆରେ ଜଲ୍ଦି ଆସରେ, ମୋ ସାବିରାଣୀ ଦେହରେ କେଉଁ କୁଆରି ଭୂତୁଣୀ ପଶି ଯାଇଛି ରେ, ସେ ମତେ ମାରିବାକୁ ଗୋଡ଼ଉଛି। ଆରେ ଜଲ୍ଦି ଆ। ହଁ, କଣ କହୁଛୁ ତୁ? ହଉ ହଉ, ତୁ ବ୍ୟସ୍ତ ହନା, ମୁଁ ଯାଉଛି। ଆରେ ଇଏ କଣ ପହଞ୍ଚି ଭାଇ, ଆରେ ଗଛ ଉପରେ ବସି କଣ ଫୋନରେ କଥା ହଉଛ? ଆରେ ମୋ ଭଳିଆ ଟମାଟୋ ବି ଗୋଟେ ଧନ ଆଞ୍ଜେଲ ପୁରା ମିଳିଗଲା ନା କଣ? ଆରେ ହେ ପ୍ରେମ ପାଗଳ, ଜଲ୍ଦି ଯା ଏଠୁ, ନହେଲେ ମତେ ବଞ୍ଚା ସେ ଭୁତୁଣୁ। ଆ ଭୁତୁଣୁ? ଆରେ ଭାଉଜ, ଆରେ ତମେ ଭାଇଙ୍କୁ ଏମିତି ଡରେଇବ? ଆରେ ବାଡ଼ି ପଡ଼ା କିଏ ରେ ତୋ ଭାଉଜ, ରହ ତତେ ବି ଦଉ।
ଆସିଛି ଆଜି ରହ ରହ ଆଜି ଆରେ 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 ଇଏ କ'ଣ ଆଜ୍ଞା ବଂଶୀ ଭାଇ ଆଜ୍ଞା କଣ ହଉଛି ଆରେ ଭାଉଜ ଆଜି ଏମିତି ଉଭା କାହିଁ ହେଉଛନ୍ତି ରହ ଆଜି ଦଉଛି କହିଲା କଣ ନା ସିଏ ମୋ ସ୍ୱାମୀ ଛାଲ ଉତରି ଦେବି ଆଜି ତାର ଆସ ତଳକୁ ବୁଢା ଦୌଡିକି ଧରିଥାଉ ମୁଁ ଏ ବଂଶୀ କାକାକୁ ତଳକୁ ଆଣୁଛି କଣ କହିଲୁ କାକି ହଉ ତୁ ଏ ବୁଢାକୁ ଆଗ ତଳକୁ ଆଣେ ମୁଁ ତା କଥା ଆଗ ବୁଝି ସାରେ ତାପରେ ଜଣ ଜଣକୁ ଦଉଛି ଏବେ ଛାଡେ ଛାଡେ ଆରେ ମତେ ମିଛ କହିକି ଗଛରେ ବାନ୍ଧି ପକେଇଲୁ ରହରେ ପୁଅ ମୁଁ ଖାଲି ଏଠୁ ଥରେ ଫିଟି ସାରେ ତୋ ଜଟକୁ ଯଦି ଧରିକି ନ ଛିଡେଇଛି ମତେ ଚିହ୍ନିବୁ ରୁହ ରୁହ ତମ ଭୂତ ଆଜି ଛଡ଼ାଉଛି କୁଆଡେ କୁଆଡେ ଗଲା ସେ ପାଣି ବାଲ୍ଟି ଶୁଣ ଲାଗୁଛି ସେ କିଛି ନିଶା ଜିନିଷ ଖାଇଦେଇଛନ୍ତି କାରଣ ଅଧିକ ମାତ୍ରାରେ ଖାଇଦେଇଥିବାରୁ ଏମିତି ସେ ହେଉଥିଲେ ମୁଁ ମେଡିସିନ୍ ଦେଇଦେଇଛି ସେ ଠିକ୍ ହୋଇଯିବେ ବ୍ୟସ୍ତ ହେବାର କିଛି ନାହିଁ କିନ୍ତୁ ଅଧିକ ମାତ୍ରାରେ ଏମିତି ନିଶା ଜିନିଷ ଖାଇଲେ ତାଙ୍କ ଜୀବନ ପ୍ରତି ହାନିକାରକ ହୋଇଯାଇଥାନ୍ତା କ'ଣ କହିଲେ ଡାକ୍ତର ବାବୁ ମୋ ସ୍ୱାମୀ ନିଶା ଖାଇଛି ଆରେ ଖଟ ତଳେ ଯୋଉ ପଣା ରଖିଥିଲି କୁଆଡେ ଗଲା ହଁ ଖସିକି ଯାଉଛି ପଳେଇବି ଆଉ ନିଉଳ ଯାଉଛୁ କଣ ମୁଁ କଣ ସ୍ପେଶାଲ ପିଇବାକୁ ଦେବୁ ପରେ କହୁଥିଲୁ ନାଇଁ ନାଇଁ କିଛି ନାଇଁ ମୁଁ କୁଆଡେ ଯାଉନି ବାପା ନେଉଳ ଭାଇ ପଣାରେ ଭାଙ୍ଗ ମିଶାଇ ନଟିଆ ଭାଇକୁ ଦବାକୁ ରଖିଥିଲା ସେଇଟା ମତେ ବହୁ ପିଇ ଦେଇଛି ଆଉ ବାଳୁଙ୍ଗା ତୁ ଏତେ ଦୁଷ୍ଟ ହେଲୁଣୁ ସତ କହ ଭାଙ୍ଗ କୋଉଠୁ ପାଇଲୁ ଆଜି ଯଦି ତୋ ମାଇର କିଛି ହେଇଥାନ୍ତା ତାହେଲେ ମୁଁ ଏବେ କଣ କରିଥାନ୍ତି ନା ମାମୁ ମୋତେ ଛାଡ଼ିଦିଅ ମୋତେ ଛାଡ଼ିଦିଅ ମାମୁ ମୋର ଭୁଲ ହେଇଛି ମାମୁ ମୁଁ ଆଉ ଏମିତି କରିବିନି ମୋର ଭୁଲ ହେଇଛି ମାମୁ ମୋତେ ଛାଡ଼ିଦିଅ ମାମୁ ଓ ରହିଯା ଟିକେ ତାକୁ ଛାଡ଼େ ସେ ତ ତତେ ଭୁଲ ମାଗୁଛି ନାଇଁ ଜଟିଆ ତାକୁ ଆଜି ଛାଡ଼ିବିନି ତୁ ଜାଣିଛୁ ନା ନାଇଁ କେତେ ବଡ ପିଲାଟା ହେଲାଣି ଆଜି ତାଙ୍କ ଘରକୁ ପଠେଇ ଯାଉଛି ନହେଲେ ମୋ ଡାଙ୍ଗୁଆକୁ ୟାରି ଭଳିଆ କରିଦେବ ରେ ବାପା ଚାଲ ଆଜି ତତେ ଛାଡ଼ିବିନି ଚାଲ ବାହାରକୁ ଚାଲ ଚାଲ ଚାଲ
ନେଉଳା ଭାଇ ଯେତିକି ଦୋଷୀ ମୁଁ ବି ସେତିକି ଦୋଷୀ। ଭାଗ ପୁଡ଼ିଆଟା ମୁଁ ଆଣିକି ନେଉଳା ଭାଇକୁ ଦେଇଥିଲି, ତାକୁ ଘରୁ ତଡ଼ନି, ମୁଁ ବି ଆଉ କେବେ ଏମିତି ଭୁଲ କରିବିନି। ସବୁବେଳେ ସବୁ କଥାକୁ ଥଟ୍ଟାରେ ଭାବି ଦୁଷ୍ଟମୀ କର, ଆଉ ତାର ପରିଣତି ଏମିତି ହିଁ ହୁଏ। ତେଣୁ ସବୁବେଳେ ଗୁରୁଜନ ମାନଙ୍କ କଥା ମାନିବା ଉଚିତ। ଆମେ ସବୁବେଳେ ବଡ଼ ମାନଙ୍କ କଥା ମାନିବୁ, ଆଉ କେବେ ଭୁଲ କେମି କରିବୁନି। ନେଉଳ ଦେଖିଲୁ, ତୁ ପୁଣି କେମିତି ନିଜ କଥାରେ ପଡିଲୁ। ହଉ ହଉ, ଆଜି ଖାଲି ମାମୁଁ ରାଗିଛନ୍ତି ବୋଲି ହେଲା, କାଲିକି ତୋ କଥା ବୁଝୁଛି ରହରେ ଚୁରିକି। ହଉ ହଉ, ଚାଲ ଆଗ ଜାମୁ ଯାତ୍ରା ଦେଖିବା, ମୁଁ ତାପରେ କଥା ହେବା ଆଉ।